ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟିଏ ନୂଆ କଥା ନେଇ ଆସିଅଛି। ମୁଁ ଶିବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସତରେ କ'ଣ ଦୁନିଆରେ ମୋତେ ଛାଡ଼ି ସମସ୍ତେ ସୁଖୀ? ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ମୋ ନିଜକୁ ଦୁଃଖୀ କହୁଛି ଆଉ ଅନ୍ୟମାନଙ୍କୁ ସୁଖୀ କହୁଛି। ଏଇଟା ମୁଁ ନିଜକୁ କହୁନି, ମୁଁ ଆପଣମାନଙ୍କୁ କହୁଛି। କାରଣ ଆପଣମାନେ ସବୁବେଳେ ଭାବିଥାନ୍ତି ଆପଣ ହିଁ ଦୁଃଖୀ, ଆଉ ଦୁନିଆରେ ଆପଣଙ୍କ ସମ୍ମୁଖରେ ଯିଏ ବି ଅଛି ସେମାନେ ସୁଖୀ। ସତରେ କ'ଣ ଆପଣମାନେ ଭାବିନଥାନ୍ତି କି ଆପଣଙ୍କ ସାମ୍ନାରେ ଯଦି କିଏ ଗୋଟେ ଭଲ ବିଲ୍ଡିଂ କରିଛି କି କାର୍ ଚଲାଉଛି, ଆପଣ ତାକୁ ଦେଖିକି କେବେ ଈର୍ଷା କରିନାହାନ୍ତି? ଭାବିନାହାନ୍ତି ସେ ବହୁତ ଖୁସିରେ ରହିଥିବ, ବହୁତ ସୁଖରେ ରହିଥିବ? ଆପଣଙ୍କ ଠାରୁ ସେ ବହୁତ ଟଙ୍କା ଇନକମ୍ କରୁଛି, ତାମାନେ ସେ ବହୁତ ସୁଖୀରେ ରହିଥିବ, ତା ପାଖରେ ସବୁ ଯାକ ଖୁସି ଅଛି, ତା ଆପଣ ସବୁଠାରୁ ବଡ଼ ଦୁଃଖୀ। ସେମିତି ନଥାଏ ବନ୍ଧୁମାନେ, ସେମିତି ନଥାଏ। ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି, ଆପଣ ସେଥିରୁ ଜାଣିପାରିବେ ଦୁନିଆରେ ସମସ୍ତଙ୍କ ପାଖରେ ଦୁଃଖ ଥାଏ, ସମସ୍ତଙ୍କ ପାଖରେ ସୁଖ ଥାଏ। ଆପଣଙ୍କୁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି ନା, ସୁଖ ଦୁଃଖ ହେଲା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ସେ କେବେ ଚିରସ୍ଥାୟୀ ନୁହେଁ। ଆଜି ସୁଖ ଅଛି କାଲି ଦୁଃଖ ଆସିବ, ଆଜି ଦୁଃଖ ଅଛି କାଲି ସୁଖ ଆସିବ। ତ ଏ କାହାଣୀରୁ ଆପଣମାନେ ଜାଣିପାରିବେ କ'ଣ ପାଇଁ ମୁଁ ଏପରି କହୁଛି। ଗୋଟିଏ ଭିକାରୀଟିଏ ଥାଏ, ସେ ଘର ଘର ଭିକ ମାଗୁଥାଏ ବୁଲି ବୁଲି। ସେ ଭିକାରୀର ସମ୍ମୁଖରେ ଗୋଟେ ମହାଜନଟେ ଠିଆ ହେଇଥିଲା। ସେ ଭିକାରୀ ସବୁଦିନ ସେ ମହାଜନର ଘର ଆଗରେ ଯାଇ ଭିକ ମାଗିଥାଏ, ପରେ ସେ ମହାଜନକୁ ଦେଖି ଟିକେ ହସି ଦେଇଥାଏ। ଆଉ ମହାଜନ ତାଙ୍କ ପାଖରେ ପ୍ରବଳ ଧନ ସମ୍ପତ୍ତି ଅଛି, କିନ୍ତୁ ସେ ସବୁବେଳେ ତାଙ୍କର ମନ ଦୁଃଖ ଥାଏ। ସବୁବେଳେ ତାଙ୍କ ମୁହଁଟା ଏତେ ବଡ଼ ଓଳେଇକିରି ଠିଆ ହେଇଥାନ୍ତି। ଆପଣମାନେ ଜାଣିଛନ୍ତି ଦୁଃଖ ଥିଲେ କେମିତି ମୁହଁଟା ଫୁଲି ଯାଇଥାଏ। ସେ ମହାଜନଙ୍କର ମୁହଁ ସେପରି ହିଁ ଦେଖାଯାଉଥିଲା। ଆଉ ଇଏ ଯିଏ ଗରିବ ଲୋକଟି ଯିଏ ଭିକ ମାଗୁଥିଲା, ସେ ହସି ହସି ଯାଇ ମାଗିଲା କି ବାବୁ କିଛି ଭିକ୍ଷା ଦିଅ। ଏ ଗରିବର ମୁହଁରେ ହସ ଦେଖି ସେ ଯୋଉ ମହାଜନଟି ଥିଲା ତା ମନରେ ଈର୍ଷା ଆସିଲା କି ଭିକାରୀଟିଏ ଭିକ ମାଗୁଛି, ସେ କିପରି ହସି ପାରୁଛି, ଆଉ ମୋ ପାଖରେ ଏତେ ଧନ ସମ୍ପତ୍ତି ଥାଇ ମୁଁ କ'ଣ ପାଇଁ ଦୁଃଖୀ ଅଛି। ସେ ତା ପାଖକୁ ଆସି ପଚାରିଲା କି ତୁ ଆସ ଏଠି ପାଖକୁ ଆସ, ତୋର କ'ଣ ଦରକାର? ସେ କହିଲା ବାବୁ ମୋତେ ଆଜି ଗଣ୍ଡେ ଖାଇବା ପାଇଁ ଯେତିକି ଚାଉଳ ଦରକାର ମୋତେ ସେତିକି ଟିକେ ଚାଉଳ ଦେଇଦିଅ। ଇଏ କହିଲା ମୁଁ ତୋତେ ଅଧିକ ଟଙ୍କା ଦେବାକୁ ରେଡ଼ି ଅଛି। ସେ କହିଲା ନାଇଁ ମୋତେ ଦରକାର ନାହିଁ, ମୋର ଆବଶ୍ୟକ ନାହିଁ, ମୋର ଯେତିକି ଦରକାର ଆଜି ପାଇଁ ମୋତେ ସେତିକି ହିଁ ଦରକାର। ସେ ମହାଜନ ଟିକେ କାବା ହେଇଗଲା, କହିଲା ଏ କିପରି ମଣିଷ। ସେଇ ସମୟରେ ସେ ଭଗବାନଙ୍କୁ ଡାକିଲା। ଭଗବାନ ତାଙ୍କ ସାମ୍ନାକୁ ଆସିଲେ। ଭଗବାନ ସେଠୁ କହିଲେ କ'ଣ ମାଗୁଛୁ ମାଗ। ସେ ମହାଜନ ସେଠୁ କହିଲେ କି ପ୍ରଭୁ ମୋତେ ଗୋଟିଏ ଦିନ ଏ ଗରିବର ଜୀବନ ଜୀଇବାକୁ ଦିଅ, ମୁଁ ଦେଖିବାକୁ ଚାହୁଁଛି ଏ ଗରିବଟା କ'ଣ ପାଇଁ ଖୁସିରେ ଅଛି, ଏ ଭିକାରୀଟି କ'ଣ ପାଇଁ ଖୁସିରେ ଅଛି, ଆଉ ମୁଁ କ'ଣ ପାଇଁ ଏତେ ଦୁଃଖରେ ଅଛି। ଇଏ ଭିକାରୀକୁ ଗୋଟେ ଦିନ ପାଇଁ ମହାଜନ ବନେଇ ଦିଅ, ମୋ ଜାଗାକୁ ନେଇଯାଅ, ରୂପ ଖାଲି ପରିବର୍ତ୍ତନ କରିଦିଅ, ମୁଁ ସେଇ ମଣିଷ ଥାଏ। କାରଣ ମୁଁ ଯଦି ପୁରା ଭିକାରୀ ହେଇଯିବି ତାହେଲେ ମୋର ଯୋଉ କାଣ୍ଡ ଜ୍ଞାନଟା ଅଛି ସେଟା ତ ପରିବର୍ତ୍ତନ ହେଇଯିବ ନାହିଁ। ମୋ ଜ୍ଞାନ ସେମ୍ ରହୁ, ସବୁ କିଛି ରହୁ, ମୋ ଚେହେରାଟା ବଦଳେଇ ଦିଅ, ମୋତେ ଭିକାରୀ ବନେଇ ଦିଅ ଗୋଟେ ଦିନ ପାଇଁ, ଆଉ ସେ ଭିକାରୀକୁ ଗୋଟେ ଦିନ ପାଇଁ ମହାଜନ ବନେଇ ଦିଅ। ମୁଁ ଗୋଟେ ଦିନ ସେ ଭିକାରୀର ଘରକୁ ଯିବି, ଆଉ ସେ ଭିକାରୀଟା ଗୋଟେ ଦିନ ମୋ ଘରକୁ ଯିବ। ଭଗବାନ ସେଠୁ କହିଲେ ତଥାସ୍ତୁ। ଦି ଜଣଙ୍କର ରୂପ ପରିବର୍ତ୍ତନ ହେଇଗଲା। କେବଳ ଗୋଟିଏ ଦିନ ପାଇଁ ଭଗବାନ କେବଳ ଆଶୀର୍ବାଦ ଦେଇଥିଲେ। ଇଏ ସେଠୁ ମହାଜନ ଭିକାରୀ ବେଶରେ ଭିକାରୀର ଘରକୁ ଗଲା। ଘରେ ଯେତେବେଳେ ଯାଇ ପହଞ୍ଚିଗଲା, ଭିକାରୀର ତିନୋଟି ପିଲା ଥିଲେ, ସବୁ ଯାକ ପିଲା ସଂସ୍କାରୀ ଥିଲେ। ବାପାକୁ ଦେଖି ସେମାନେ ବାପାଙ୍କ ପାଇଁ ପାଣି ଆଣି ପହଞ୍ଚିଗଲେ। କିଏ ବାପାଙ୍କର ଗୋଡ଼ ମୋଡ଼ି ଦଉଛି। ତାଙ୍କର ସ୍ତ୍ରୀ ଅପେକ୍ଷା କରି ବସିଥିଲେ ସ୍ୱାମୀ ଭିକ ନେଇକି ଘରକୁ ଫେରିବେ। ଘରକୁ ଫେରିଲା ପରେ ତାଙ୍କ ପାଇଁ ଖାଇବା ଦେବା ପୂର୍ବରୁ ତାଙ୍କୁ ବସେଇ ତାଙ୍କ ମୁଣ୍ଡ ଟିକେ, ଯୋଉଟାକୁ ଆମେ କହୁ ମସାଜ କରିଦେଲେ, ମୁଣ୍ଡ ମାଲିସ କରିଦେଲେ, ମୁଣ୍ଡରେ ତେଲ ଲଗେଇଦେଲେ, ବଡ଼ି ଘଷିଦେଲେ, ତାଙ୍କର ସେବା କରିବାରେ ଲାଗିଲେ। ସେତେବେଳେ ମହାଜନଟା ମନେ ମନେ ଭାବୁଥିଲା କି ଆଠାରୁ ଖୁସି ମୋ ପାଖରେ କିଛି ହିଁ ନାହିଁ। ଭିକାରୀଟା ଅପର ପକ୍ଷରେ ମହାଜନର ଘରକୁ ଗଲା। ଘରକୁ ଗଲା ବେଳକୁ ସବୁ ଯାକ ପିଲାମାନେ ତାଙ୍କର କୁସଂସ୍କାରୀ, ସମସ୍ତେ ତାଙ୍କର କିଏ ମୋବାଇଲରେ ବିଜି, କିଏ ଟିଭିରେ ବିଜି, କିଏ ଲ୍ୟାପଟପ୍ରେ ବିଜି। ବାପାଙ୍କୁ କେହି ଖାତିର କରୁନାହାନ୍ତି। ବାପା ଆସିଲେ ବୋଲି କାହାକୁ ଜଣା ହିଁ ନାହିଁ। ବାପା ଘରେ ଆସିଲେ କେତେ ନ ଆସିଲେ କେତେ, କାହାକୁ କିଛି ଫରକ ହିଁ ପଡ଼ୁନି। ବାପା ଘରେ ଯାଇକି ପହଞ୍ଚି ଗଲେଣି, ଏତେ ଟଙ୍କା ରୋଜଗାର କରୁଛନ୍ତି। ଘରେ ପହଞ୍ଚି ଗଲା ପରେ ବି ସ୍ତ୍ରୀ ଗୋଟେ ଗ୍ଲାସ ପାଣି ଗ୍ଲାସ ବି ଆଣି ଦେଇନଥିଲେ। ସେ ଗରିବ ଲୋକଟି ଭାବିଲା, କାହିଁକି ସିଏ ପ୍ରଭୁଙ୍କୁ ମୋ ଜନ୍ମ ମାଗିଲେ, ମାନେ ମୋର ରୂପଟା ମାଗିଲେ। ସେ ଭିକାରୀଟା ସେତେବେଳେ ବୁଝିପାରିଥିଲା। ଭିକାରୀ ଗୋଟେ ଦିନ ବି ସେ ଘରେ ନ ରହିକି ପଳେଇ ଆସି ବାହାରେ ବସିଥିଲା। ନେକ୍ସଟ ଦିନକୁ ସେ ମହାଜନ ସେ ଭିକାରୀ ବେଶରେ ଆସି ତା ଘର ସମ୍ମୁଖରେ ଯେତେବେଳେ ପହଞ୍ଚିଲା, ଦେଖିଲା ଭିକାରୀଟି ତାର ମାନେ ଘରର ବାହାରେ ଗେଟ୍ ପାଖରେ ହିଁ ଶୋଇଛି। ଏ ସେଠୁ ମହାଜନଟି ସେ ଭିକାରୀକୁ ପଚାରିଲା, କାହିଁକି, କ'ଣ ଗୋଟେ ଦିନ ମୋ ଘରେ ରହିପାରିଲୁନି? ସେ କହିଲା, ମୋର ଏଭଳିଆ ମାନେ ଲୋଭୀ ମଣିଷ, ଏଭଳିଆ କୁସଂସ୍କାରୀ, ଏଭଳିଆ ଘରେ ମୋର ଗୋଟେ ଦିନ ରହିବା ଆବଶ୍ୟକ ନାହିଁ। ମୋ ଜୀବନଟା ଚାଲିଯାଉ ପଛେ, ମୁଁ ନ ଖାଇ ପିଇ ମରିଯାଏ ପଛେ, ଏଭଳିଆ ଘରେ ମୁଁ ରହିପାରିବିନି। ମହାଜନ ସେଠୁ ଭିକ ମାଗିଲା ତାକୁ କି ମୋତେ ତୋ ଜୀବନ ସବୁଦିନ ପାଇଁ ଦେଇଦିଏ। ଭିକାରୀ କହିଲା, ମୁଁ ଯଦି ମୋ ଜୀବନ ସବୁଦିନ ପାଇଁ ଆପଣଙ୍କୁ ଦେଇଦେବି, ତାହେଲେ ମୋତେ ମରିବାକୁ ହିଁ ପଡ଼ିବ, କାରଣ ମୁଁ ଆପଣଙ୍କ ଘରେ ରହିପାରିବିନି। ଆପଣମାନେ ସେଠୁ କ'ଣ ବୁଝୁଛନ୍ତି? ଆମେମାନେ ସବୁବେଳେ ଦେଖିଦେଉଛେ କାହା ପାଖରେ ଧନ ସମ୍ପତ୍ତି ଅଧିକ ଅଛି ମାନେ ସେ ବହୁତ ଖୁସିରେ ଥିବ। କେବେ ବି ନୁହେଁ। ଆପଣ କେବେ ଦେଖନ୍ତୁ, ଯୋଉଠି ସଂସ୍କାର ନାହିଁ, ପିଲାମାନଙ୍କ ପାଖରେ ସଂସ୍କାର ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲଗାତାର ଲାଗୁଥିବ, ସେ ଘରେ କେବେ ଖୁସି ନଥାଏ। ଖୁସି ସେଇଠି ଥାଏ, ଗଣ୍ଡେ ଖାଇକି ଯଦି, ଗୋଟେ ଓଳି ଖାଇକି ଯଦି ଗୋଟେ ଓଳି ଆପଣ ଉପାସ ରହୁଛନ୍ତି, କିନ୍ତୁ ପିଲାମାନେ ସଂସ୍କାରୀ ଥିବେ, ତାଠାରୁ ବଡ଼ ଧନୀ ଆଉ କେହି ନାହାନ୍ତି। ମୁଁ ଆଶା କରୁଛି ଆପଣମାନେ ଏ କାହାଣୀରୁ କିଛିଟା ବୁଝିପାରିଥିବେ। ଆମେ ମାନେ ସମସ୍ତେ ଅନ୍ୟମାନଙ୍କର ଧନ ଉପରେ ଦେଖିଥାଉ, ସେ ବହୁତ ବଡ଼ ଧନୀ, ତାମାନେ ଖୁସିରେ ଥିବ। ନାହିଁ, ସବୁଠାରୁ ବଡ଼ ଧନୀ ସିଏ ଯାହା ଘରେ ସଂସ୍କାର ଥିବ। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ପିଲାମାନଙ୍କୁ ସଂସ୍କାର ଦେବା। ଆପଣ ଯଦି ପିଲାମାନଙ୍କୁ ସଂସ୍କାରୀ ବନେଇବେ, ଆପଣଙ୍କ ଠାରୁ ବଡ଼ ଧନୀ ଆଉ ବଡ଼ ମାନେ ସୁଖୀ ମଣିଷ ଦୁନିଆରେ କେହି ବି ନାହାନ୍ତି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye.